ଦର୍ଶକ ବନ୍ଧୁ, ଆପଣଙ୍କ ମନରେ କେବେ ନା କେବେ ଗୋଟେ ପ୍ରଶ୍ନ ନିଶ୍ଚିତ ଉଙ୍କି ମାରିଥିବ, ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା କେତେ ଓ ତାଙ୍କୁ ଦରମା କିଏ ଦେଇଥାଏ? ଆଜି ଏହି ଭିଡ଼ିଓରେ ଜାଣିବା ଆମ ପ୍ରଧାନମନ୍ତ୍ରୀଙ୍କ ମାସିକ ଦରମା କେତେ ଓ ତାଙ୍କୁ ଦରମା କିଏ ଦେଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋଟା ଅଙ୍କର ଦରମା ପାଉଥିବେ, କିନ୍ତୁ ଏହା ପୂରାପୂରି ଭୁଲ। ତାଙ୍କର ମାସିକ ଦରମା ହେଉଛି 50,000 ଟଙ୍କା। ଏହା ସହିତ ତାଙ୍କୁ ବିଭିନ୍ନ ପ୍ରକାର ଭତ୍ତା ମଧ୍ୟ ମିଳିଥାଏ। ବିଭିନ୍ନ ପ୍ରକାର ଭତ୍ତା ମିଶିକି ତାଙ୍କୁ ମାସିକ ପାଖାପାଖି 1,10,000 ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ମୋଟ ଉପରେ କହିବାକୁ ଗଲେ ପ୍ରଧାନମନ୍ତ୍ରୀଙ୍କୁ ସାଲାରୀ ଓ ଭତ୍ତା ମିଶିକି ପାଖାପାଖି 1,60,000 ଟଙ୍କା ମିଳିଥାଏ। ପ୍ରଧାନମନ୍ତ୍ରୀଙ୍କୁ ଦରମା ମିନିଷ୍ଟର ପାର୍ଲିଆମେଣ୍ଟ ଦେଇଥାଏ। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀଙ୍କୁ କ'ଣ ସବୁ ସୁବିଧା ମିଳିଥାଏ। ତାଙ୍କୁ ରହିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏକ ଘର ମିଳିଥାଏ। ଏହା ସହିତ ତାଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଟ୍ରେନ୍ ଯାତ୍ରା ଫ୍ରିରେ ମିଳିଥାଏ, ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ ସେ ଫ୍ରିରେ ଟ୍ରେନରେ ଯାତ୍ରା କରିବାର ସୁବିଧା ମିଳିଥାଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।